ରସୁଣ, ପିଆଜ, ଡାଲଚିନିକି ପ୍ରଥମେ ଗୁଣ୍ଡ କରିଦେବା ଶିଳରେ। ଆଉ ଭଲ ଭାବରେ ଟିକେ ଗୁଣ୍ଡ କରିଦେବା। ଡାଲଚିନି ଟିକେ ପକେଇଲେ ଭଲ ଲାଗେ ଖାଇବା ପାଇଁ, ଆଉ ତା ସେଣ୍ଟ ବି ଭଲ ଆସେ, ଟିକେ ମିଠାଳିଆ ମିଠାଳିଆ ଟିକେ ଲାଗେ। ରସୁଣ ପିଆଜ ଶିଳରେ ପ୍ରଥମେ ଭଲ ଭାବରେ ବାଟିଦେବା। ତାକୁ ଟିକେ ଛେଚିଦେବା, ଟିକେ ଛେଚିଦେଲେ ବାଟିବା ପାଇଁ ସୁବିଧା ହେବ। ରସୁଣ ଟିକେ ପ୍ରଥମେ ଛେଚିବା। ପିଆଜ ଟିକେ ଛେଚିଦେବା। ପିଆଜ ଟିକେ ଛେଚି ସାରି ତାକୁ ଶିଳରେ ବାଟିଦେବା। ଭଲ ଭାବରେ ଶିଳରେ ବାଟି ଦେଇକି ପେଷ୍ଟ କରିଦେବା। କିନ୍ତୁ ଶିଳ ବାଟା ସବୁଠୁ ବଢ଼ିଆ ଟେଷ୍ଟ ଲାଗେ ମସଲା। ଏତେ ଗ୍ରାଇଣ୍ଡର ହେଲେ ବି ଶିଳ ବାଟାଟା ଭଲ ଲାଗେ। ଅଣ୍ଡା ଟିକେ ଏମିତି ଛାଣିଦେବା, ଟିକେ ଭାଜିଦେବା ତେଲରେ। ଅଧିକ ତେଲ ଦେଇକି ଭାଜିଲେ ତା କଲର୍ଟା ଆସେ, କାରଣ ଚାରିପଟେ ଗୋଟେ ବକଳା ଲାଗିଯାଏ, ସେଇଟା ବି ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଧୀରେ ଧୀରେ କେମିତି ତାର କଲର୍ ଧରୁଛି। ମସଲା ଟିକେ କଷି ଦେଇକି ଚୁଲି ରୋଷେଇ ଯାହା ଲାଗେ, ଚୁଲି ରୋଷେଇ ଆଉ କେଉଁ ଶିଳ ଦେଇପାରିବନି, କି ଗ୍ୟାସ୍ ହଉ କି ଇଣ୍ଡକ୍ସନ୍ ହଉ, ଆଉ କେହି ଦେଇପାରିବନି। ଚୁଲିରେ ଯେତିକି ଟେଷ୍ଟ ଆସିବ, କେଉଁଥିରେ ଆସିବନି। ଅଣ୍ଡା, ଆଳୁ, ମସଲାକୁ ଦେଇଦେଇକି ତାକୁ ଟିକେ ଡାଲଚିନି ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ତାକୁ ଘୋଡ଼େଇ ଦେଇଥିବା। ମସଲାଟି ଚାରିପଟେ ଧରିଗଲେ ସଇଲା। ଆଉ ଅଣ୍ଡା ଝୋଳ ତ ଏମିତି କ'ଣ ଦେଖିକି କରିବେ, ଆଉ କ'ଣ। ଅଣ୍ଡା ଝୋଳ ରେଡ଼ି ହେଇଗଲାଣି, ଆଉ ରେଡ଼ି ହେଇଗଲାଣି। ତଥାପି ଅଳ୍ପ ସମୟ ଲାଗିବ କରିବା ପାଇଁ, ଅଳ୍ପ ସମୟରେ ରେଡ଼ି ହେଇଯିବ। ଇଏ ରେଡ଼ି ହେଇଯାଇଛି ଅଣ୍ଡା ମସଲା। ଆପଣ ଘରେ କରିପାରିବେ, ଆରାମସେ ଖାଇପାରିବେ, ଟେଷ୍ଟ ଲାଗିବ। ଟୋଟାଲି ପୁରା ରେଡ଼ି। ଦେଖନ୍ତୁ, ଅଣ୍ଡା ବି ଦେଖନ୍ତୁ କେମିତି ଭଲ ଭାବରେ ସିଝା ହେଇଛି, ଏବେ ଛଣା ହେଇଛି ଭଲ ଭାବରେ, ତା ଚାରିପଟେ ପକୋଡ଼ା ବି ଦେଖନ୍ତୁ। ଭାତ ସହିତ ଅଣ୍ଡା ଝୋଳ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଖାଆନ୍ତୁ ଗରମ ଭାତ, ଅଣ୍ଡା ଝୋଳ ବହୁତ ବଢ଼ିଆ ଲାଗିବ।